ଯଦି କହିପାରିବା ପଦମପୁର ଅଞ୍ଚଳ ହେଉଛି ଭୌଗୋଳିକ ଦୃଷ୍ଟିକୋଣରୁ ଆମେ ଯଦି ଦେଖିପାରିବା ଜିଲ୍ଲା ମାନ୍ୟତା ଯେଉଁ ଲାଗି ରହିଛି ନିଶ୍ଚିତ ଭାବରେ ଜିଲ୍ଲା ପାଇଁ ହକଦାର ଅଛି କାହିଁକି ନା ଭୌଗୋଳିକ ଦୃଷ୍ଟିକୋଣରୁ ପଦମପୁର ଅଞ୍ଚଳ ବୃହତ ଅଞ୍ଚଳ ଅଛି ତିନି ଗୋଟି ବ୍ଲକ ଅଛି ତା ସହିତ ଏନ୍ଏସି ଅଛି ଆମେ ସିଧାସଳଖ ଯିବା ଆମ ସହିତ ପ୍ରଦୀପ ପୁରୋହିତ ଅଛନ୍ତି ଯିଏ ବିଜେପି ପ୍ରାର୍ଥୀରେ ଏଥର ଉପନିର୍ବାଚନ ପାଇଁ ଲଢ଼େଇ କରୁଛନ୍ତି ତାଙ୍କ ସହିତ ଆଜ୍ଞା ଜିଲ୍ଲା ଦାବିଟା ଦେଖନ୍ତୁ ଆପଣ ପଦ୍ମପୁର ସବ୍ ଡିଭିଜନ ଗୋଟିଏ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇବା ପାଇଁ ଯେଉଁ ସମୟରେ ଗୋଟିଏ ଦାସ କମିଶନ ଗଠନ ହୋଇଥିଲା ଚାଳିଶ ବର୍ଷ ପଇଁଚାଳିଶ ବର୍ଷ ପୂର୍ବରୁ କେଉଁ କେଉଁ ଓଡ଼ିଶାର କେଉଁ କେଉଁ ଜାଗାରେ ଜିଲ୍ଲା ହେବ ସେ ସମୟରେ ଦାସ କମିଶନ ସୁପାରିଶ କରିଥିଲା ତିନୋଟି ଜିଲ୍ଲାର କଥା ଏବଂ ସେ ସମୟରେ ପଦ୍ମପୁର ସବ୍ ଡିଭିଜନ ଗୋଟିଏ ସ୍ୱତନ୍ତ୍ର ଜିଲ୍ଲା ହେବା କଥା ବୋଲି ସେ ତାଙ୍କ ରିପୋର୍ଟରେ ସରକାରକୁ ଦେଇଥିଲେ ଏବଂ ଯେତେବେଳେ ବିଜୁବାବୁ ମୁଖ୍ୟମନ୍ତ୍ରୀ ହେଲେ ବିଜୁବାବୁ 13 ଜିଲ୍ଲାରୁ 30 ଜିଲ୍ଲା କଲେ 17 ଜିଲ୍ଲା ବଢ଼ିଲା କିନ୍ତୁ ପଦ୍ମପୁର ସବ୍ ଡିଭିଜନ ପାଇଁ ଦୁର୍ଭାଗ୍ୟର ବିଷୟ ଯେତେବେଳେ ବିଜୁବାବୁ 17 ଜିଲ୍ଲା କଲେ ସେ ସମୟରେ ପଦ୍ମପୁର ସବ୍ ଡିଭିଜନକୁ ଜିଲ୍ଲା କଲେ ନାହିଁ ଏବଂ ପଦ୍ମପୁର ସବ୍ ଡିଭିଜନ ଜିଲ୍ଲା ନ ହେବା କାରଣରୁ ପଦ୍ମପୁର ସବ୍ ଡିଭିଜନ ଏବଂ ବରଗଡ଼ ସବ୍ ଡିଭିଜନ ଦୁଇଟାକୁ ନେଇକି ଜିଲ୍ଲା ହୋଇଥିଲା ପଦ୍ମପୁର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଭୌଗୋଳିକ ଦୃଷ୍ଟିରୁ ବରଗଡ଼ ଏବଂ ପଦ୍ମପୁର ଭିତରେ ବହୁତ ତଫାତ ଅଛି ଆମ ପ୍ରତି ଅନ୍ୟାୟ କରାଗଲା ଏବଂ ଜିଲ୍ଲା ହେଲା ସମୟରେ ପ୍ରସନ୍ନ ଆଚାର୍ଯ୍ୟ ଏଠି ମନ୍ତ୍ରୀ ଥିଲେ ଏବଂ ପ୍ରସନ୍ନ ଆଚାର୍ଯ୍ୟ ବରଗଡ଼ ଜିଲ୍ଲା କଲେ କିନ୍ତୁ ପଦ୍ମପୁର ଜିଲ୍ଲାକୁ ସରକାର ସେ ସମୟରେ ପ୍ରାଥମିକତା ଦେଲା ନାହିଁ ଏବଂ ଦ୍ୱିତୀୟ କଥା ଆଉ ଗୋଟିଏ ଅନ୍ୟାୟ ମାନେ କଲେ ଯେ ପଦ୍ମପୁରରେ ସବ୍ ଡିଭିଜନରେ ଦୁଇଟା ଏମ୍ଏଲ୍ଏ କନଷ୍ଟିଚୁଏନ୍ସି ଥିଲା ଯେଉଁ ସମୟରେ ଡିଲିମିଟେସନ ହେଲା କେନ୍ଦ୍ରରେ କଂଗ୍ରେସର ସରକାର ଥିଲା ଓଡ଼ିଶାରେ ବିଜେଡିର ସରକାର ଥିଲା ପଦ୍ମପୁରକୁ ପୁଣି ଥରେ ଅନ୍ୟାୟ କଲେ ଗୋଟିଏ ସବ୍ ଡିଭିଜନରେ ଗୋଟିଏ ଏମ୍ଏଲ୍ଏ କନଷ୍ଟିଚୁଏନ୍ସି କରିଦେଲେ ଏବଂ ମୁଁ ତ ଦାବି କରୁଛି ମୁଁ ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉଠାଇଥିଲି ଯେ ସବ୍ ଡିଭିଜନ ଗୋଟେ ଜିଲ୍ଲା ହେବା କଥା ପଦ୍ମପୁର ସବ୍ ଡିଭିଜନ ଜିଲ୍ଲାର ମାନ୍ୟତା ଦିଆଯାଉ ବୋଲି କିନ୍ତୁ ପଦ୍ମପୁର ସବ୍ ଡିଭିଜନ ପ୍ରତି ସବୁ ଦୃଷ୍ଟିରୁ 22 ବର୍ଷ ଧରିକରି ନବୀନ ପଟ୍ଟନାୟକର ସରକାର ବିଚାର କରିଛି ବିଜୁ ଜନତା ଦଳର ସରକାର ନବୀନ ବାବୁ ବିଜୁ ବାବୁଙ୍କର ସରକାର ବିଚାର କଲା ଏବଂ ଏବେ ବିଜୁ ଜନତା ଦଳର ନେତାମାନେ ଯେଉଁ କଥା କହୁଛନ୍ତି ଜିଲ୍ଲା ଆମେ କରିବୁ ବୋଲି ତାଙ୍କର ତ ସରକାର ଅଛି ଘୋଷଣା କରନ୍ତୁ ପଦ୍ମପୁର ସବ୍ ଡିଭିଜନକୁ ସ୍ୱତନ୍ତ୍ର ଜିଲ୍ଲା ମୁଁ ଦାବି କରୁଛି ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଯଦି ବିଜୁ ଜନତା ଦଳ ଟିକେ ବି ଦରଦ ଅଛି ତାଙ୍କର ପ୍ରତି ପଦ୍ମପୁର ସବ୍ ଡିଭିଜନର ପ୍ରତି ଏବଂ ନ୍ୟାର୍ଯ୍ୟ ଦାବି ସବ୍ ଡିଭିଜନ ଜିଲ୍ଲା କରିବା ପାଇଁ ଯଦି ତାଙ୍କର ଟିକେ ବି ଦରଦ ଅଛି ଯଦି କୌଣସି ପ୍ରକାର ଚାଲାକି କରିବେ ନାହିଁ ତାହେଲେ ପଦ୍ମପୁର ସବ୍ ଡିଭିଜନକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦିଆଯାଉ ମୁଁ ଦାବି କରୁଛି ଓଡ଼ିଶା ସରକାର ପାଖରେ ସେମାନେ ସରକାରରେ ଅଛନ୍ତି ଚାହିଁଲେ ସ୍ୱତନ୍ତ୍ର ଜିଲ୍ଲା ପଦ୍ମପୁରକୁ କରିପାରିବେ ଦେଖନ୍ତୁ ପ୍ରଦୀପ ପୁରୋହିତଙ୍କର ଯାହା ପ୍ରତିକ୍ରିୟା ଆସୁଛି ଯେ ପୂର୍ବରୁ ମଧ୍ୟ ବ୍ୟବସ୍ଥା ଥିଲା ପୂର୍ବରୁ ମଧ୍ୟ ସରକାର ଅନେକ ଥର କହିସାରିଛନ୍ତି ଯେ ଆମେ ଜିଲ୍ଲା ଘୋଷଣା କରିବୁ ବୋଲିକି କିନ୍ତୁ ଆଜି ଯାଏଁ ଘୋଷଣା ହୋଇପାରିନାହିଁ ଆଜ୍ଞା ବିଜେଡି ତ ସମର୍ଥନ ଦେଉଛି ଅସୁବିଧା କେଉଁଠି ରହୁଛି ଦେଖନ୍ତୁ ବିଜେଡି କେଉଁଠି ସମର୍ଥନ ଦେଉଛି ଯଦି ବିଜେଡି ସମର୍ଥନ ଦେଇଥାନ୍ତା ସ୍ୱତନ୍ତ୍ର ଜିଲ୍ଲାକୁ ତାହେଲେ ପଦ୍ମପୁର ସବ୍ ଡିଭିଜନ ତ ସ୍ୱତନ୍ତ୍ର ଜିଲ୍ଲା ହୋଇଯାଇଥାନ୍ତା ସେ ସମୟରେ ବି ଏମାନେ ଯେଉଁ ନେତୃତ୍ୱ ଆଜି ଅଛନ୍ତି ସେ ନେତୃତ୍ୱ ବି ସେ ସମୟରେ ସରକାରରେ ଥିଲେ ବିଜୁ ଜନତା ଦଳ କେବଳ ନିର୍ବାଚନ ଦୃଷ୍ଟିରୁ ବିଚାର କରିବୁ କହୁଛନ୍ତି ଯଦି ତାଙ୍କର ଦରଦ ଅଛି ଏବଂ ସମର୍ଥନ କରୁଛନ୍ତି ତାହେଲେ ସରକାରରେ ସେମାନେ ଅଛନ୍ତି ପଦ୍ମପୁର ସବ୍ ଡିଭିଜନକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦିଅନ୍ତୁ ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ ନହେଲେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଏ ଚାଲାକି ଲୋକେ ଜାଣିସାରିଲେଣି ବିଜୁ ଜନତା ଦଳର ଚାଲାକି ଏହାକୁ ଗ୍ରହଣ କରିବେ ନାହିଁ ଲୋକେ ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଚିନ୍ମୟୀ ଯେ ଆଗକୁ ଯଦି ଜିଲ୍ଲା ଘୋଷଣା ନ କରାଯାଏ ତାହେଲେ ଭୟାବହ ପରିସ୍ଥିତି ଦେଖିବାକୁ ମିଳିବ ଯେମିତି ଚେତାବନୀ ଦେଉଥିଲେ ପ୍ରଦୀପ ପୁରୋହିତ।